ବୋହୁଛି କୋଏଲ ନଦୀ। ନଦୀରେ ପାଣି ନଥିବାରୁ ସ୍ମାର୍ଟ ସିଟି ରାଉରକେଲାରେ ଜଳ ସଙ୍କଟ ଦେଖିବାକୁ ମିଳିଛି ଏବଂ ଜଳ ଜଳ ଦିଶିଲାଣି। ଆଗକୁ ଅବସ୍ଥା କ'ଣ ହେବ, ଯାହାକୁ ନେଇ ବଢ଼ିଛି ସହରବାସୀଙ୍କ ଚିନ୍ତା। ଶୁଖିଲା ପଡ଼ିଛି କୋଏଲ ନଦୀ, ପାଣି ନାହିଁ, ଯୁଆଡ଼େ ଦେଖ ଖାଲି ବାଲି। କୋଏଲ ନଦୀ ଶୁଖିଲାକୁ ନେଇ ଏବେ ରାଉରକେଲାବାସୀଙ୍କର ବଢ଼ିଛି ଚିନ୍ତା। ଷ୍ଟିଲ୍ ସିଟିରେ ଦେଖାଦେବ ଜଳ ସଙ୍କଟ, ସ୍ମାର୍ଟ ସିଟିରେ ପିଇବାକୁ ପାଣି ମିଳିବନି, ଏମିତି ଚିନ୍ତା ଘାରିଲାଣି ସମସ୍ତଙ୍କୁ। ଏଣୁ କୋଏଲ ନଦୀର ବୈକୁଣ୍ଠ ଘାଟ ନିକଟରେ ଚେକ୍ଡ୍ୟାମ୍ ନିର୍ମାଣ କରିବାକୁ ହେଉଛି ଦାବି। ଚେକ୍ଡ୍ୟାମ୍ ଗୁଡ଼ାକ ଯେଉଁଟା ମୁଖ୍ୟମନ୍ତ୍ରୀ କହିଥିଲେ 3-4 ବର୍ଷ ତଳେ ବୈକୁଣ୍ଠ ଘାଟରେ ଗୋଟେ ଚେକ୍ଡ୍ୟାମ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ହେଲାନି, ତା'ର ବହୁତ ଶୀଘ୍ର ହେବା ଦରକାର, ନହେଲେ ରାଉରକେଲାବାସୀଙ୍କ ପାଇଁ ଜଳ କଷ୍ଟ ନିଶ୍ଚିତ ହେବ ଏବଂ ଆସନ୍ତା ଦିନରେ ରାଉରକେଲା ଲୋକ ପାଣି ପାଇବାରୁ ବଞ୍ଚିତ ହେବେ। ଆପଣଙ୍କର RSP ଦେଖନ୍ତୁ, RSP ଯେଉଁ ସେପଟେ ଯେଉଁ ଆପଣଙ୍କର ମନ୍ଦିର ଡ୍ୟାମ୍ରେ ଯେଉଁ ବାନ୍ଧି ଦେଇଛି ପାଣି, ସେପଟେ ଲୋକ ପାଣି ପାଉଛନ୍ତି, RSP ଲୋକ କିଛି ବି ଅସୁବିଧା ହେଉଛନ୍ତି। ଆମର ଏଇପଟେ ଯେଉଁ ରହିଲା ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଏରିଆ ରହିଲା, ସେଠି ତ ଲୋକ ପୁରା ହିଁ ହଇରାଣ ହେଉଛନ୍ତି। କୋଏଲ ବ୍ୟାରେଜ୍ ତ ସେଟା ନିଶ୍ଚିତ ହେବା ଦରକାର, କୋଏଲ ବ୍ୟାରେଜ୍ ସେ କରିବେ, ତାଙ୍କ ପାଇଁ ବି ଆମେ ଦାବି ରଖୁଛୁ କୋଏଲ ବ୍ୟାରେଜ୍ ବି ହେଉ। ନଦୀରେ ପାଣି ନଥିବାରୁ ସହରବାସୀଙ୍କୁ କିଭଳି ଜଳ ଯୋଗାଣ ହେବ ତାକୁ ନେଇ ବଢ଼ିଲାଣି ଚିନ୍ତା। ବୈକୁଣ୍ଠ ଘାଟ ନିକଟରେ ବାଲି ବସ୍ତାରେ ବନ୍ଧ କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଛି। କୋଏଲ ନଦୀର ଜଳସ୍ରୋତକୁ ଦେଖିଲେ ଆଗାମୀ ଦିନରେ ଜଳ ସଙ୍କଟ ଉଗ୍ର ରୂପ ନେବା ଜଳ ଜଳ ହୋଇ ଦିଶିଲାଣି। ଏବେ ଏହାର ସମାଧାନ ପାଇଁ ସମସ୍ତ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଇ ଦିଆଯିବାକୁ ବ୍ୟବସ୍ଥା ହେଉଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଫୁଲ୍ ଫ୍ଲେଜେଡ୍ ଯେମିତି ୱାଟର୍ ସପ୍ଲାଇ ପୁରା ଇୟର୍ ହେଉଛି ସେମିତି ତ ହେଇପାରିବନି, ବିକଜ୍ ନଈରେ ପାଣି ନାହିଁ। ତ ତଥାପି PAG ଡିପାର୍ଟମେଣ୍ଟ ତରଫରୁ, RSP ତରଫରୁ ଆଣ୍ଡ RMC ତରଫରୁ ବ୍ୟବସ୍ଥା ନିଆଯାଇଛି। ଆଣ୍ଡ ଆମେ ଆଶା କରୁଛି କି ଲୋକମାନେ ଯଦି ଟିକେ କନ୍ସିୟସ୍ ହେଇକି ୟୁଜ୍ କରିବେ, ୱେଷ୍ଟ କରିବେନି, ତାହେଲେ ସେମିତି ମେଜର ଅସୁବିଧା କିଛି ହେବାର କଥା ନୁହେଁ। କୋଏଲ ନଦୀର ଉପର ମୁଣ୍ଡରେ ଡ୍ୟାମ୍ କରି ପାଣି ରୋକୁଛି ଝାଡ଼ଖଣ୍ଡ, ଆଉ ଏହାର ପ୍ରଭାବରେ ନଦୀରେ ନାହିଁ ଜଳସ୍ରୋତ। ରାଉରକେଲାରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଅବନିରଞ୍ଜନ ମହାପାତ୍ର, News18 ଓଡ଼ିଆ। ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣରେ ବଡ଼ ଘୋଟାଲା, 1.5 ବର୍ଷ ପରେ ବି ବରଗଡ଼ ସଦର ବ୍ଲକ ବରଗାଁ ପାତିକାରପଲ୍ଲୀ ବାସିନ୍ଦାଙ୍କ ଆକାଉଣ୍ଟରେ ଜମା ହୋଇନାହିଁ 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। କେଉଁଠି ହିତାଧିକାରୀଙ୍କ ଘର ଡିହ ପୋତି ହୋଇଯାଇଥିବା ବେଳେ ଆଉ କେଉଁଠି ଘର କାନ୍ଥ ଅଧପନ୍ତରିଆ ହୋଇପଡ଼ି ରହିଛି। ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କାମରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ଦୁର୍ନୀତିର କ୍ଷୟ ପାଉନାହାନ୍ତି ବରଗଡ଼ ସଦର ବ୍ଲକ ବରଗାଁ ପତିକାରପଲ୍ଲୀ ବାସିନ୍ଦା। ବିନା କାର୍ଯ୍ୟାଦେଶରେ ଶତାଧିକ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରତି ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ପ୍ରଦାନ କରାଯାଇଛି। ବାସ୍, ଏହାପରେ ଆଉ ହିତାଧିକାରୀଙ୍କୁ ମିଳିନି ବାକି 1 ଲକ୍ଷ ଟଙ୍କା। ଅଧାରୁ ବନ୍ଦ ପଡ଼ିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କାମ। ଆଜ୍ଞା, ସେ ବିନା ୱାର୍କରରେ ଆମକୁ 20,000 ଟଙ୍କା ନା ଦେଇଛି। 20,000 ଟଙ୍କା ଦେଲା, ଆଉ ମାଟି ଘର ଦୁଇ ଦୁଇ ବଖରା ଭାଙ୍ଗି ଦେଉ, ଆଉ ସିମେଣ୍ଟ ଘର କରିଦେମି ବୋଇଲା। ମାଟି ଘର ଦୁଇ ବଖରା ଭାଙ୍ଗି ଦେନୁ, ଭାଙ୍ଗି ଦେଇକି ଆଜିକି ବର୍ଷେ ହେଲାଣି। 20,000 ଟଙ୍କା ଖାଲି ଦେଇଛନ୍, ସେ ଟଙ୍କା ଲକ୍ଷେ କୁଆଡ଼େ ଗଲା କ'ଣ ନାହିଁ, ଆମ ପାଖକୁ ଟଙ୍କା ଆସୁନାହିଁ। 20,000 ପାଇନୁ, ଘର ଦ୍ୱାର ଭାଙ୍ଗି କରି ଘର ଦ୍ୱାର ବନଉଛୁ, ଆଉ ପଇସା ପତ୍ର କିଛି ନାହିଁ ଦେବାର। ଆରୁ ଗଲା ତରେ ପ୍ରଧାନମନ୍ତ୍ରୀ ନ ଜାଗା, ଆରୁ 120,000 ଦେମି ବୋଲୁଥିଲେ, ଆର୍ ପଇସା ପତ୍ର ନାହିଁ ଦେବାର, ଆମେ କେନ୍ତା କରମୁ, ଘର ଦ୍ୱାର ପାଇଛୁ। 2016-17 ଆର୍ଥିକ ବର୍ଷରେ ପତିକାରପଲ୍ଲୀର 90 ଜଣ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ପକ୍କା ଘର କରିବା ପାଇଁ ପ୍ରତି ହିତାଧିକାରୀଙ୍କ ପାଇଁ 1,20,000 ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ହେଲେ ଏହି ଯୋଜନା ବ୍ଲକରେ ବାଟମରଣା ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏହାର ତଦନ୍ତ କରିବା ସହ ବିହିତ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସଦର ବ୍ଲକ BDO କହିଛନ୍ତି। ତାପରେ ଘର ଭାଙ୍ଗି ଦେଲୁ, ଆଉ ଦେଖୁ ଦେଖୁ ପଡ଼ିଛି ଘର, ଆଉ ବିଲ୍ ହେଲା ନାହିଁ କିଛି ନାହିଁ। ତାପରେ ତ MLA ପାସ୍କୁ ଗଲୁ, MLA ପାସ୍ରୁ ବ୍ଲକ ଗନୁ, BDO ପାଖକୁ ଗନୁ, BDO ପାଖରୁ ହେଟେ ଫେରା କଲେକ୍ଟର ଅଫିସ୍ ଗନୁ, କଲେକ୍ଟର ଅଫିସ୍ ଆସିକି ତହସିଲଦାର ଅଫିସ୍ ଗନୁ, ହେଲେ କିଛି ଆମ କଥା କିଛି ତ ହେଉନାହିଁ, ଶୁଣୁନାହାନ୍ତି। ହିତାଧିକାରୀ ଚୟନ ବେଲେ ସେଇ କନ୍ସର୍ଣ୍ଣ ଅଫିସର୍ମାନେ ତାଙ୍କର ଯେଉଁ ଆମର ସରକାରୀ ନିୟମ ଅଛି,
ଯେ ତାର ନିଜସ୍ୱ ଜମି ଉପରେ ଘର ବନେଇବା ପାଇଁ ଆମେ ଦେବା କଥା, ସେଇଟା ସେ ଦେଖିପାରିନାହାନ୍ତି ବା ସେଇଟା ଭୁଲ କରିଛନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ହିତାଧିକାରୀମାନେ ପାଇପାରୁନାହାନ୍ତି। ଘଟଣାର ତଦନ୍ତ କରି ହିତାଧିକାରୀଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ କରାନଗଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ହିତାଧିକାରୀ ଦେଇଛନ୍ତି ଚେତାବନୀ। ବରଗଡ଼ ସଦର ବ୍ଲକ ପତିକାରପଲ୍ଲୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ବିଶ୍ୱରେ ସବୁଠୁ ଦୁଇ ବଡ଼ ଶତ୍ରୁଙ୍କ ଭିତରେ ସାକ୍ଷାତ, ପ୍ରଥମ ଥର ପାଇଁ ପରସ୍ପରର ବଡ଼ ଶତ୍ରୁ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ହାତ ମିଳାଇଛନ୍ତି। 65 ବର୍ଷ ହେଲା ପରସ୍ପରର ଶତ୍ରୁ ରହିଆସିଥିବା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ଭିତରେ ଆଜି ସାକ୍ଷାତକାର ହୋଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ୍ ଉନ୍ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେଇ ପରସ୍ପରକୁ ସାକ୍ଷାତ କରିବା ସହିତ ବନ୍ଧୁତାର ହାତ ବଢ଼ାଇଛନ୍ତି। ତେବେ ପନ୍ମୁନ୍ ଜୋମ୍ ହାଇସ୍ ଅଫ୍ ପିସ୍ରେ ଉଭୟ ପ୍ରାୟ ଘଣ୍ଟାଏ ଆଲୋଚନା କରିଛନ୍ତି। ଏ ଆଲୋଚନାରେ ଉଭୟ ପରମାଣୁ ପରୀକ୍ଷଣ ପ୍ରସଙ୍ଗ ଉଠାଇଥିଲେ। ତେବେ ସାକ୍ଷାତ ବେଳେ କୌଣସି ଦ୍ୱିପାକ୍ଷିକ ଚୁକ୍ତି ହୋଇନଥିବା ଜଣାପଡ଼ିଛି। ସବୁଠୁ ଐତିହାସିକ ମୁହୂର୍ତ୍ତ ଥିଲା ଯେତେବେଳେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ୍ ଉନ୍ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେଇଙ୍କୁ ପାଛୋଟି ଆଣିଥିଲେ। ଏମିତିକି ଉନ୍ ଚାଲି ଚାଲି ଯାଇ ଟ୍ରେନ୍ରୁ ମୁନ୍ଙ୍କୁ ପାଛୋଟି ଆଣିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହାପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତି ଜିନ୍ପିଙ୍ଗ୍ଙ୍କୁ ସାକ୍ଷାତ କରିବେ। ଦୁଇ ଦିନ ଧରି ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନ୍ପିଙ୍ଗ୍ଙ୍କ ଭିତରେ ଅନୁଷ୍ଠିତ ହେବ ଅନୌପଚାରିକ ବୈଠକ। ଏ ବୈଠକ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି। 1954 ମସିହା ପରେ ପ୍ରଥମ ଥର ପାଇଁ ପୁଣି ଥରେ ଏ ଅନୌପଚାରିକ ବୈଠକ ଅନୁଷ୍ଠିତ ହେଉଛି। ବୈଠକ ସମୟରେ ଦୁଇ ଦେଶ ଭିତରେ କୌଣସି ଚୁକ୍ତି ସ୍ୱାକ୍ଷରିତ ହେବ ନାହିଁ। ମୋଦିଙ୍କର ଏ ଦୁଇଦିନିଆ ଗସ୍ତକୁ ନେଇ ଉଭୟ ଦେଶ ପକ୍ଷରୁ କୌଣସି ମିଳିତ ବିବୃତ୍ତି ଜାରି କରାଯିବ ନାହିଁ। କୁଶିନଗର ସ୍କୁଲ ବସ୍ ଦୁର୍ଘଟଣା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାରେ ଚାରିଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଏସ୍ଏ, ଏବିଏସ୍ଏ, ଏଆର୍ଟିଓ ଏବଂ ପିଟିଓଙ୍କୁ ସସ୍ପେଣ୍ଡ କରିଛନ୍ତି। ଡିଭାଇନ୍ ସ୍କୁଲ ପରିଚାଳକଙ୍କ ବିରୋଧରେ ମାମଲା ରୁଜୁ ପରେ ତାଙ୍କୁ କରାଯାଇଛି ଗିରଫ। ଡିଭାଇନ୍ ସ୍କୁଲ ବିନା ପଞ୍ଜୀକରଣରେ ଚାଲୁଥିବାରୁ ମୁଖ୍ୟମନ୍ତ୍ରୀ ସ୍କୁଲ ପରିଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତକାଲି ସ୍କୁଲ ପିଲାଙ୍କୁ ନେଇ ରେଲୱେ କ୍ରସିଂ ପାର ହେଉଥିବା ବେଳେ ଭ୍ୟାନ୍କୁ ଧକ୍କା ଦେଇଥିଲା ଟ୍ରେନ୍। ମର୍ମନ୍ତୁଦ ଦୁର୍ଘଟଣାରେ 13 ଜଣ ସ୍କୁଲ ପିଲାଙ୍କର ମୃତ୍ୟୁ ହେଲା। ଦୁର୍ଘଟଣା ଦୁଃଖରେ ଆଜି ଗୋରଖପୁର ମଣ୍ଡଳର ସମସ୍ତ ସ୍କୁଲ ବନ୍ଦ ରହିଛି। ବିଦେଶ ମାଟିରେ ଓଡ଼ିଆ ପରମ୍ପରାର ଝଲକ। ଆମେରିକାର ହ୍ୟୁଷ୍ଟନରେ ଅକ୍ଷୟ ତୃତୀୟା ପାଳନ କରିଛି ଓଡ଼ିଶା କଲଚର ସେଣ୍ଟର। ହ୍ୟୁଷ୍ଟନର ଫୁକୁଆ ଷ୍ଟ୍ରିଟ୍ରେ ଥିବା ଓସିସିର ନିଜସ୍ୱ ସ୍ଥାନ ଜଗନ୍ନାଥ ଧାମରେ ଅନୁଷ୍ଠିତ ହୋଇଯାଇଛି ଅକ୍ଷୟ ତୃତୀୟା। ଏ ଅବସରରେ ପାରମ୍ପରିକ ରୀତିନୀତି ହିସାବରେ ପୂଜାର୍ଚ୍ଚନା ହୋଇଥିଲା। ଶ୍ରୀଜଗନ୍ନାଥ ଏବଂ ପଞ୍ଚଦେବତାଙ୍କ ଆବାହନ ସହିତ ଆରମ୍ଭ ହୋଇଥିଲା ହୋମଯଜ୍ଞ। ହୋମ ସହିତ ପୁଷ୍ପାଞ୍ଜଳି, ରଥ ଅନୁକୂଳ ପୂଜା, ପାଗ ବନ୍ଧା ଆଦି କରାଯାଇଥିଲା। ଏ ଅବସରରେ ଆୟୋଜିତ ହୋଇଥିଲା ଭଜନ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟାର ଅନ୍ୟତମ ଆକର୍ଷଣ ପାଲଟିଥିଲା ପାରମ୍ପରିକ ଓଡ଼ିଆ ଖାଦ୍ୟ। ଅରୁଆ ଅନ୍ନ, ଡାଲମା, ଦହି, ବାଇଗଣ, ସନ୍ତୁଳା, ଭଜା, ଟମାଟୋ ଖଟା ଆଉ ବନ୍ଧାକୋବି ତରକାରୀର ବାସ୍ନାରେ ମହକି ଉଠିଥିଲା ପୁରା ପରିବେଶ। ଓଡ଼ିଆ ଭାଇ ଭଉଣୀମାନେ ମିଳିମିଶି ରୋଷେଇ କରିଥିଲେ। ଅକ୍ଷୟ ତୃତୀୟା ପାଳନ ସହିତ ବନ୍ଧୁ ମିଳନ ସୁଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହିଁନଥିଲେ। ବୁଲେଟିନ୍ କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।